ହଉ ପିଲାମାନେ ସବୁ ମିଶ୍ରଣ ଆସୁଛି ନା ତମ ମାନଙ୍କୁ ଯୋଗ ହଉ ଏଇଠି ଦେଖ ଏଇଠି ଏ ଗୋଟି ଯୋଗ କରିକିରି ଆଜି ଲୋଚନ ଆମକୁ ଲୋଚନ ଆଜି ଗୋଟି ଯୋଗ କରିକିରି ଦେଖେଇବ ହେଲା। ଲୋଚନ ଯୋଗ କରିପାରିବୁ ନା? ହଉ ଠିକ ଅଛି କହ ଟିକେ ପାଟି କରିକି 4 5 6 7 8 9 11 13 କେତେ ଅଛି 13ଟି ଗୋଟି ଅଛି ନା ଯୋଗ ଗୋଟି ସେଠି କେତେ ଅଛି ଦେଖିଲୁ 1 2 3 4 5 6 7 8 9 10 12 ଏଠି 13ଟି ଅଛି ଏଠି 12ଟି ଅଛି ଏ ଦିଟା କେବେ ଯୋଗ କଲୁ ଏଠି କେତେ 13 ଥିଲା ତାପରେ 14 15 16 17 18 19 20 21 22 23 24 25 କେତେ ହେଲା 25 ଭେରି ଗୁଡ୍। ହଉ ତାହେଲେ ଲୋଚନ କେତେ କେତେ ମିଶ୍ରଣ କଲୁ?